ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପାଖରେ କିଛି ବଳକା ଅଟା ବଞ୍ଚି ଯାଇଥିଲା ସକାଳର। ତ ମୁଁ ତା ଦେହରେ ଟିକେ ନରମ ହେଇଯାଇଥିବାରୁ ମୁଁ ତା ଦେହରେ ଅଟା ଟିକେ ପକାଇକି ଦଳିଦେଲି। ଯେମିତି ଆମର ଅଟା ଦଳା ହୁଏ, ସେମିତି ଅଟା ଦଳି ଦେଇକି ତାକୁ କିଛି ଗୁଳା କରିଦେଲି। ଟିକେ ବଡ଼ ସାଇଜ୍ର ଗୁଳା କରିବେ, ଯେମିତି ଆପଣଙ୍କ ଆପଣଙ୍କ ମୁଠାରେ ଧରି ପାରୁଥିବେ, ସେମିତି ଗୁଳା କରିବେ। ଗୁଳା କରିକି ତାକୁ ବେଲିବେ। ବେଲିବେ ଯେମିତି ଅଟା ବେଲା, ରୁଟି ବେଲା ଯାଏ ଯେତିକି ହିସାବରେ, ବେଶୀ ମୋଟା ନୁହେଁ କି ପତଳା ନୁହେଁ। ବେଲିବେ, ଦେଖନ୍ତୁ ତାର ଥିକ୍ଟା କେତିକି ରହିବା ଦରକାର। ଯେମିତି ପତଳା ଟିକେ ହେଲେ, ଟିକେ ବେଶୀ ପତଳା ହେଲେ ତ ଖରାପ ହେଇଯିବ, ଆଉ ବେଶୀ ମୋଟା ହେଲେ ବି ସିଝିବ ନାହିଁ। ସେଥିପାଇଁ ମିଡ଼ିୟମ୍ ହିସାବରେ ରଖିବେ। ରଖିକି ତାପରେ ତାକୁ କଟ୍ କରିଦେବେ, ଚାରି କୋଣରୁ କାଟିଦେବେ, ଯେମିତି ସ୍କୋୟାର ଡିଜାଇନର, ସ୍କୋୟାର ଭଳିଆ କାଟିଦେବେ। ଦେଖନ୍ତୁ, ଚାରିପଟରୁ କାଟିଦେବେ। ଚାରିପଟରୁ କାଟି ସାରିଲା ପରେ ତାକୁ ପୁଣି ଛୋଟ ଛୋଟ ସ୍କୋୟାର ହିସାବରେ କାଟିବେ। ଦେଖନ୍ତୁ, ମୁଁ ଗୋଟେ ସ୍କୋୟାରକୁ ଯେମିତି ତିନି ଭାଗରେ ଆକୁ କାଟିଦେଲି। କାଟିଦେଲା ପରେ ପୁଣି ଆକୁ ମୁଁ ଏଠି ଏପଟରେ ଚାରିଟା କାଟିଦେବି। କାଟିଦେଲେ ଛୋଟ ଛୋଟ ସ୍କୋୟାର ହେଇଯିବ। ତାକୁ ଗୋଟେ ଗୋଟେ ସେପ୍ ଦେଇଦେବେ। ଆପଣଙ୍କୁ ଯେଉଁ ସେପ୍ଟା ପସନ୍ଦ, ସେମିତି ସେପ୍ ଦେଇଦେବେ, ପାସ୍ତାର ସେପ୍ ଦେଇଦେବେ। ପାସ୍ତାର ତ ଏମିତି ବହୁତ ପ୍ରକାର ସେପ୍ ଅଛି, କିନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ସେମିତି କରିଦେବେ। ଦେଖନ୍ତୁ, ମୁଁ କେମିତି କଲି। ମୁଁ ପ୍ରଥମେ ଏ ଦୁଇଟା ମୁଣ୍ଡକୁ ଜଏଣ୍ଟ କରିଦେଲି। କିଛି ବି ପାଣି କି ତେଲ କିଛି ଲଗାଇବାକୁ ପଡ଼ିବ, ସେମିତି ଜଏଣ୍ଟ କରିଦେବେ। ତାପରେ ତା'ର ଓଲଟା ତାକୁ ସେପଟ ଦୁଇଟା ମୁଣ୍ଡକୁ ଜଏଣ୍ଟ କରିଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇକି ଆପଣଙ୍କର ରେଡ଼ି ହେଇଯିବ ପାସ୍ତା। ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ବି ଦେଖାଯାଉଛି, ହଂସ ବି ଦେଖାଯାଉଛି, ଶଙ୍ଖ ବି ଦେଖାଯାଉଛି, ଯାହା ଆପଣ ଭାବିପାରିବେ। ଏମିତି ପ୍ରକାର ଏମିତି ବହୁତ ସାରା କରିଦେବେ। ଯେତିକି ଅଟା ଆପଣଙ୍କର ଥିବ, ସେଇ ହିସାବରେ ଆପଣ ପାସ୍ତା ରେଡ଼ି କରିଦେବେ। କିନ୍ତୁ ଏହା କରିବେ କି ଯେଉଁ ଡିଜାଇନ୍ ବି କରିବେ, ଗୋଟେ ଡିଜାଇନ୍ କରିବେ ତ ଦେଖିବା ପାଇଁ ବି ଭଲ ଲାଗିବ। ଖାଇବା ପାଇଁ ତ ଏମିତି ଭଲ ଲାଗିବ, କିନ୍ତୁ ଦେଖିବା ପାଇଁ ଭଲ ଲାଗିବ ଗୋଟେ ପ୍ରକାର ଡିଜାଇନ୍ କଲେ। ମୋ ଝିଅ ବି ତା ଭିତରେ ଗୋଟେ ଡିଜାଇନ୍ କରିଦେଇଛି, କିନ୍ତୁ ମୁଁ ଆପଣଙ୍କୁ ସେଇଟା ଦେଖୁନାହିଁ। କିନ୍ତୁ ମୋ ଝିଅ ବି ଗୋଟେ ଡିଜାଇନ୍ କରିଦେଇଛି। ତ ସିଏ ବି ସେମିତି କଲେ ଭଲ ଲାଗିବନି। ଗୋଟେ ଡିଜାଇନ୍ କରିଦେବେ। ତାପରେ ଗୋଟେ କଢ଼େଇ ରଖିବେ। କଢ଼େଇରେ କିଛି ପାଣି ଦେବେ। ପାଣି ଯେମିତି ଫୁଟିଯିବ, ଏ ପାସ୍ତା ତକ ସବୁତକ ପକାଇଦେବେ ତା ଦେହରେ। ପାସ୍ତା ସବୁତକ ପକାଇ ସାରିଲା ପରେ ଦେଖିବେ, ପାସ୍ତା ସାଙ୍ଗେ ସାଙ୍ଗେ ପକାଇଲେ ବୁଡ଼ିକି ରହିବ। କିଛି ସମୟ ପରେ ସିଏ ଉପରକୁ ଭାସି ଆସିବ। ଭାସିବ ମାନେ ଜାଣିବେ। ତା ଦେହରେ ଟିକେ ଲୁଣ ପକାଇଦେବେ। ତ କିଛି ପୁଣି ତା ଦେହରେ ତେଲ ଆଡ଼୍ କରିଦେବେ। ରିଫାଇଣ୍ଡ ହେଉ କି ସୋରିଷ ତେଲ ହେଉ, କିଛି ବି ତେଲ ଆଡ଼୍ କରିଦେବେ। ତେଲ ଆଡ଼୍ କରନ୍ତି କ'ଣ ପାଇଁ କି କିଛି କେହି କାହା ସହିତ ବି ନ ଲାଗନ୍ତୁ। ଜଏଣ୍ଟ ହେଲେ ଭଲ ଲାଗିବନି, ସିଙ୍ଗଲ୍ ସିଙ୍ଗଲ୍ ରହିବେ ସମସ୍ତେ। କିଛି ସମୟ ଫୁଟିଲା ପରେ ଜାଣିବେ, ଉପରକୁ ଭାସିଲେ ସବୁ ପାସ୍ତା, ଜାଣିବେ ସିଏ ହେଇଗଲା। ହେଇଗଲା ପରେ ତାକୁ କାଢ଼ିଦେବେ ଅନ୍ୟ ଜାଗାକୁ। କାଢ଼ି ଦେଇକି ଗୋଟେ କଢ଼େଇରେ ତେଲ ପକାଇବେ। ଟିକେ ତେଲ ପକାଇକି ଜିରା ଫୁଟଣ ପକାଇଦେବେ। ଫୁଟଣ ତ ସୋରିଷ ପକାଇଦେବେ, ସରି। ତାପରେ ମନ ପସନ୍ଦର ଭେଜିଟେବଲ୍ ସବୁ କାଟି ଦେଇଥିବେ, ପକାଇଦେବେ ତା ଦେହରେ। ଫାଷ୍ଟ ପିଆଜ ପକାଇବେ। ପିଆଜ ପକାଇବେ, ପିଆଜକୁ ଟିକେ କଡ଼କଡ଼ କରିଦେବେ, ଯେମିତି ତା'ର ଟିକେ ବି ରେଡ଼୍ କଲର୍ ହେଇ ଆସିବ। ତାପରେ ତା ଦେହରେ ରସୁଣ, ଅଦା, ଲଙ୍କା ସବୁ ପକାଇଦେବେ। ପକାଇ ସାରିଲା ପରେ ତା ଦେହରେ କିଛି ଟମାଟୋ ଆଡ଼୍ କରିବେ। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ। ଲୁଣ ସହ ପରେ ପରେ ସାଙ୍ଗେ ସାଙ୍ଗେ ହଳଦୀ ପକାଇଦେବେ। ହଳଦୀ ପକାଇ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ କିଛି ସମୟ ଯେମିତି ଟମାଟୋ ଟିକେ ନରମ ହେଇ ଆସିବ, ତା ଦେହରେ ଆଡ଼୍ କରିଦେବେ ଭେଜିଟେବଲ୍ସ। ଭେଜିଟେବଲ୍ସ ପକାଇଦେବେ। ଭେଜିଟେବଲ୍ସ ପକାଇ ସାରିଲା ପରେ ତା ଦେହରେ ସେ ଯେଉଁ ଅଟାରେ ଥିବା ଯେଉଁ ବଳକା ପାଣି, ପାଣି ତକ ଦେଇଦେବେ। ପାଣି ଦେଇ ସାରିଲା ପରେ ତାପରେ ପକାଇଦେବେ ପାସ୍ତା। ତାପରେ ହେଇଯିବ ଆମର, ରେଡ଼ି ହେଇଯିବ ପାସ୍ତା। କେତେ ସୁନ୍ଦର ଲାଗୁଛି ନା? ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।